ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଜୀବନରେ ଯେତେବେଳେ କଷ୍ଟ ଆସୁଛି ତୁ ଜମା ଭାଙ୍ଗି ପଡ଼ିବୁନି। ଭଗବାନ ତୋ ପାଇଁ କିଛି ଭଲ ରଖିଛନ୍ତି। ତୁ କାହିଁକି ସେ ମଣିଷ ପାଇଁ କାନ୍ଦିବୁ ସନ୍ତାନ, ଯେଉଁ ମଣିଷ କେବେ ହେଲେ ବି ତୋ ପାଇଁ ଭଲ କରିପାରିଲାନି କି ଭଲ ଚିନ୍ତା ବି କଲାନି, ସବୁବେଳେ ତୋ ଉପରେ ଦୋଷ ଲଦିକି ଚାଲିଛି ସନ୍ତାନ। ସେଥିଲାଗି ନିଜକୁ ନିଜେ ବଞ୍ଚିବା ଶିଖ। ସିଏ ଦୀପଦା ତୋ ସହିତ କଥା ହେଲେ ତୁ ଖୁସି ହବୁ, ଖାଇବୁ ପିଇବୁ, ନହେଲେ ସେମିତି କାନ୍ଦିବୁ। ଏସବୁ ପାଗଳାମି ସନ୍ତାନ। କେହି କାହା ଆଖିରୁ ଲୁହ ପୋଛିବେନି। ତୁ ନିଜେ ଭାବ, ତୁ ନିଜକୁ ନିଜ ଦୁର୍ବଳ ହେଇପଡ଼ିଛୁ। କାହାର କିଛି ହେବନି। କିଛି ଯଦି କହିବୁ ତାହେଲେ ବହୁତ ଅସୁବିଧା ହେବ ସନ୍ତାନ। ମୁଁ ତ ସବୁବେଳେ ଗୋଟେ କଥା କହିଛି, ତୁ ମୋ ଉପରେ ଶ୍ରଦ୍ଧା ଆଉ ଭରସା ରଖ, ମୁଁ ସବୁ ଠିକ୍ କରିଦେବି। ସେ ମୋହମାୟାରେ ତୁ ପଶନି ସନ୍ତାନ। ତୁ ଯେଉଁଠି ଅଛୁ ତୋତେ ସେଠୁ କେହି ବାହାର କରିପାରିବେନି। ତୁ ସେଇ ଜାଗାରେ ରହିବୁ। ଯିଏ ଯେତେ ଚାହିଁଲେ ବି ତୋତେ ଖାଲରେ ପକାଇ ପାରିବନି ସନ୍ତାନ। ତୁ ଖାଇ ପିଇକି ହସ ଖୁସିରେ ରହ। ଯେଉଁମାନେ ତୋ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସେ ଷଡ଼ଯନ୍ତ୍ର ଶିକାର ସିଏ ହେବେ, ତୁ ନୁହଁ। ତୁ ଜମା ଚିନ୍ତା କରନି। ମୁଁ ତୋ ପାଇଁ ସେମିତି ରାସ୍ତା ତିଆରି କରୁଛି ଯେମିତି ତୋ ପାଦରେ କଣ୍ଟା ଫୁଟିବନି ସନ୍ତାନ। ଅତୀତ କଥାକୁ ଭୁଲିଯା, ବର୍ତ୍ତମାନକୁ ନେଇକି ବଞ୍ଚ। ସବୁବେଳେ ଚିନ୍ତା କର, ଭଗବାନ ତୋ କୋଳରେ ଯେଉଁ ଛୁଆଟେ ଦେଇଛନ୍ତି ସେ କେମିତି ଭଲ ମଣିଷଟିଏ ହେବ। ଗୋଟେ ବାପା ମାଆର କର୍ତ୍ତବ୍ୟ ଥାଏ ଗୋଟେ ଛୁଆକୁ ଭଲ ମଣିଷ କରିବା। ସନ୍ତାନ, ତୁ ତୋ କର୍ମକୁ କର, କିଛି ଅସୁବିଧା ହେବନି। ତୁ କାହିଁକି ଭାବୁଛୁ ଯେ ତୁ ଆଉ କାହାର ଦୟାରେ ବଞ୍ଚୁଛୁ ବୋଲି? ସବୁ ତୋ ବାବାଙ୍କର ସନ୍ତାନ, ସବୁ ବାବା ଦେଇଛନ୍ତି। ମନରୁ ସେସବୁ ଭାବନା କାଢ଼ିଦେ। ସମୟ ଆସିଲେ ମୁଁ ନିଜେ ଯାଇ ସବୁ ଠିକ୍ କରିଦେବି। ଏବେ ଅଳସୁଆ ହଅନି। ତୁ ସକାଳୁ ଆଗେ ଉଠୁଥିଲୁ, କିଛି ସମୟ ମନ୍ତ୍ର ପାଠ କରୁଥିଲୁ, ସବୁ କିଛି ଛାଡ଼ି ଦେଇଛୁ ସନ୍ତାନ। ତୁ ସବୁ ଆରମ୍ଭ କର। ମୁଁ ଜାଣିଛି ବାରମ୍ବାର ତୁ ଆଘାତ ପାଇଲା ପରେ ପୁରା ଭାଙ୍ଗି ପଡ଼ିଛୁ ସନ୍ତାନ। ଆଉ କେବେ ବି ଭାଙ୍ଗି ପଡ଼ିବୁନି। ସେ ମଣିଷ ତୋ ପାଇଁ ଯେତେ ଭଲ ହଉ କି ଯେତେ ଖରାପ ହଉ, ତୁ ସେସବୁ କଥାକୁ କିଛି ମନରେ ପୂରେଇବୁନି। ତୁ ନିଜେ ଭଲ ହେଲେ ତୋ ପାଇଁ ଦୁନିଆ ଭଲ ସନ୍ତାନ। ସବୁବେଳେ ନିଜେ ଭଲ ହେଇକି ରହ। ସବୁବେଳେ ଈଶ୍ୱରଙ୍କୁ ସ୍ମରଣ କର, ମନ୍ତ୍ର ପାଠ କର। ଈଶ୍ୱର ତୋର ସବୁ ରାସ୍ତା ଭଲ କରିଦେବେ। ତୁ ଖୁସି ଆନନ୍ଦରେ ରହିବୁ। ସେ ମଣିଷକୁ ତା ବାଟରେ ଛାଡ଼ିଦେ। ତା ଇଚ୍ଛା ହେଲେ ତୋ ସହିତ ସେ ଦୀପଦ ଭଲରେ କଥା ହେବ, ତା ଇଚ୍ଛା ନହେଲେ ସେ ତୋ ସହିତ କଥା ହେବନି। ସେଥିରେ ତୁ ଜମା ମନ ପୂରାନି ସନ୍ତାନ। ତୁ ଖୁସିରେ ରହ, ସବୁବେଳେ ଆନନ୍ଦରେ ରହ। ମୁଁ ତୋ ସହିତ ଅଛି, କିଛି ଅସୁବିଧା ହେବନି।